ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ କଳମ୍ବ ଗ୍ରାମରେ ଚାଷୀଙ୍କ ପାଇଁ ଖଳା ନଥିବାରୁ ବହୁ ସମସ୍ୟା ଦେଖାଦେଇଛି। ଚାଷୀମାନଙ୍କ ସମସ୍ୟାକୁ ନେଇ କଳମ୍ବ ଗ୍ରାମରେ ଖଳା ନିର୍ମାଣ କରାଯାଇଥିଲା। ଏହି ଖଳା ନିର୍ମାଣକୁ କଳମ୍ବ ଗ୍ରାମର କିଛି ରାଜନୈତିକ ଯୁବନେତା ଓ ଚାଷୀମାନେ ଖଳାକୁ ବିରୋଧ କରି ଅଭିଯୋଗ କରିଥିଲେ। ରୂପେ କଳମ୍ବ ଗ୍ରାମ ହେଉଛି ଗୋଟେ ବଡ଼ ଚାଷୀ ପ୍ରଧାନ ଗ୍ରାମ, ତ ଆର ଗୋଟେ ସାମୂହିକ ଖଳାର ଆବଶ୍ୟକ ଥିଲା। ଆମର ଚାଷୀମାନଙ୍କ ତରଫରୁ, ଗ୍ରାମବାସୀ ତରଫରୁ ଆମେ ଗୋଟେ ତହସିଲଦାରଙ୍କୁ କିଛି ସ୍ଥାନର ପାଇଁ ଆବେଦନ କରିଥିଲୁ, ନିବେଦନ କରିଥିଲୁ ମଧ୍ୟ, ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ନିବେଦନ କରିଥିଲୁ। ପରବର୍ତ୍ତୀ ସମୟରେ ଆମର ସେମାନେ ଚାଷୀମାନଙ୍କ ସାମୂହିକ ଖଳା ନିର୍ମାଣ କରିବା ପାଇଁ ଆମର ତହସିଲଦାର ଆମର ଏଇ ଯେଉଁ ସ୍ଥାନ ଆମେ ବର୍ତ୍ତମାନ ଠିଆ ହେଇଛନ୍ତି ସେ ସ୍ଥାନକୁ ଚିହ୍ନଟ କରି ସାମୂହିକ ଖଳା ପାଇଁ ପ୍ରଦାନ କରିଥିଲେ, ଏବଂ ତାଙ୍କର ପ୍ରଦାନ ପରେ ହିଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାର ପରାମର୍ଶ କ୍ରମେ ଆମେ ଉକ୍ତ ଖଳାକୁ ନିର୍ମାଣ କରିଛୁ। ତ ନିହାତି ରୂପେ ଖଳା ଏଇଠିକାର ଏଇ ଯେଉଁ ଆଖପାଖ ଚାଷୀମାନଙ୍କର ବହୁତ କାମରେ ଆସିବ, କାରଣ କଳମ ଗ୍ରାମ ହେଉଛି ଗୋଟେ ଫ୍ଲଡ଼୍ ଏରିଆ। ଫ୍ଲଡ଼୍ ଏରିଆ ତ ଗାଁ ଭିତରେ ତ କେଉଁଠି ସିନ୍ ସ୍ଥାନ ନାହିଁ ବା କରିବାଟା ଠିକ୍ ନୁହଁ, ତ ଏଇଟା ଗୋଟେ ଉଚ୍ଚ ସ୍ଥାନ, ନିହାତି ରୂପେ ଏଠି ପାଣିର କୌଣସି ପ୍ରକାର ଅସୁବିଧା ହେବନି, କୌଣସି ବନ୍ୟା ହେଲେ ବି କୌଣସି ପ୍ରକାର ଅସୁବିଧା ହେବନି, ତାକୁ ଲକ୍ଷ୍ୟ କରି ଏ ସ୍ଥାନଟାକୁ ଆମକୁ ତହସିଲଦାର ମହୋଦୟ ପ୍ରଦାନ କରିଥିଲେ। ଯେହେତୁ ଏଠି ସରପଞ୍ଚ ମହୋଦୟ ବିରୋଧ କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଚାଷୀ ମଧ୍ୟ ବିରୋଧ କରୁଛନ୍ତି, ଯେହେତୁ ନିମ୍ନମାନ କାମ ହୋଇଛି, କିଭଳି କ'ଣ କହିବେ ତାକୁ? ନିହାତି ରୂପେ ଆମେ ତଳ ଦିନେ ବି ଶୁଣିଥିଲୁ, ଯେଉଁମାନେ ସେମାନେ ତ କହିଲେ ଆମେ ମୁଷ୍ଟିମେୟ ଲୋକମାନେ କିଛି ଆକ୍ରୋଶ କରିଛନ୍ତି, ଆମେ ସେମାନେ କହୁଛୁ ସେମାନେ କଳମ ଗ୍ରାମର ବୟୋଜ୍ୟେଷ୍ଠ ବା ଉଚ୍ଚ ଶିକ୍ଷିତ ଲୋକ ଭାବୁଛୁ, ଆମେ ଭାବୁଛୁ ସେମାନେ ହିଁ ମୁଷ୍ଟିମେୟ ଲୋକ, ସେମାନେ ହିଁ ଗୋଟେ ରାଜନୈତିକ ବାତାବରଣ ସୃଷ୍ଟି କରି ଏଠି ତାଙ୍କୁ କାମକୁ ବାଧା ସୃଷ୍ଟି କରିବା ପାଇଁ ଗ୍ରାମର ସାମୂହିକ କାର୍ଯ୍ୟର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। କିନ୍ତୁ ପଞ୍ଚାୟତ ସମିତି ଅନୁଦାନରେ ହୋଇଥିବା ଖଳା ନିର୍ମାଣକୁ ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଚାଷୀମାନଙ୍କ ସଂଗଠନର ସଭାପତି, ସମ୍ପାଦକ, କିଛି ଗ୍ରାମବାସୀ ଏହି ଖଳା ନିର୍ମାଣକୁ ନେଇ ମିଥ୍ୟା ଅଭିଯୋଗ ହୋଇଥିବା ଘଟଣାକୁ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି। ଏହି ମିଥ୍ୟା ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ପ୍ରସାଦ କୁମାର ପ୍ରଧାନ କିଛି କହିପାରିବିନି ବୋଲି ନିଜର ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।